ମଳୟଗିରି ରାଜ୍ୟ ଉପରେ ସେତେବେଳେ ଶାସନ କରୁଥିଲେ ରାଜା ମହିପାଳ। ଦିନେ ସେ ଦରବାରରେ ବସିଛନ୍ତି, ଜଣେ କୁବଜା ବୁଢ଼ା ଗୋଟିଏ ସିଡ଼ି ଧରି ତାଙ୍କ ଆଗରେ ଆସି ପହଞ୍ଚିଲା ଓ କହିଲା, ମହାରାଜ, ଏ ସିଡ଼ିର ଗୋଟିଏ ବିଶେଷ ଗୁଣ ଅଛି, ଏହାକୁ ମୋଠୁ ଛଡ଼ାଇ ନେବାକୁ ବସିଛି ଡାକୁ ମାନସିଂ, ଆପଣ ଏହାକୁ ରକ୍ଷା କରନ୍ତୁ। ଅବଶ୍ୟ ଡାକୁ ମାନସିଂ ବିରୁଦ୍ଧରେ ସେତେବେଳକୁ ନାନା ଅଭିଯୋଗ ଆସି ରାଜାଙ୍କ ପାଖରେ ପହଞ୍ଚିଥାଏ, କିନ୍ତୁ ଡାକୁ ଗୋଟିଏ ସିଡ଼ି ପାଇବାକୁ ଲାଳାୟିତ ଏ କଥା ରାଜାଙ୍କର ବିଶ୍ୱାସ ହେଲା ନାହିଁ। ରାଜା ବୁଢ଼ାକୁ ଧମକ ଦେବା ଭଳି କଣ୍ଠରେ କହିଲେ, ତୁମର ଏ ସିଡ଼ି କ'ଣ ଏତେ ମୂଲ୍ୟବାନ, କ'ଣ ଏହାର ଗୁଣ? ବୁଢ଼ା ଏଣେ ତେଣେ ଅନେଇ କହିଲା, ମହାରାଜ, ଏହାର ଗୁଣ ଅଛି ବୋଲି ଜାଣି ଡାକୁ ମାନସିଂ ପରା ମୋତେ ହଇରାଣ କରୁଛି, ପୁଣି ଏତେ ଲୋକଙ୍କ ଆଗରେ ଏହାର ଗୁଣ ବଖାଣିବି? ଆପଣଙ୍କୁ ଗୋପନରେ ପାଇଲେ ସିନା ମୁଁ କହନ୍ତି। ସଭାସଦମାନେ ବୁଢ଼ା ଆଡ଼େ ଅନେଇ ହସିଲେ, କେହି ତା କଥାରେ ଗୁରୁତ୍ୱ ଦେଲେ ନାହିଁ। ରାଜା ପ୍ରଥମେ ଭାବିଲେ ବୁଢ଼ା ପାଗଳ, ଯାହା ହେଉ ପରେ ସେ କଥା ବୁଝିବେ ବୋଲି ମନସ୍ଥ କରି ସେ ସିଡ଼ିକୁ ପ୍ରାସାଦର ଗୋଟା କୋଣରେ ରଖିବାର ବ୍ୟବସ୍ଥା କରିଦେଲେ। ବୁଢ଼ା ମଧ୍ୟ ପ୍ରାସାଦରେ ରହିଲା। ରାଜା ତାପରେ ସେ କଥା ଭୁଲିଗଲେ, କିନ୍ତୁ ସେଦିନ ରାତିରେ ଡାକୁ ମାନସିଂ ପ୍ରାସାଦରେ ପ୍ରବେଶ କରି ସିଡ଼ି ଚୋରି କରି ନେବାରେ ଚେଷ୍ଟା କଲା। ଅବଶ୍ୟ ସେ ସଫଳ ହେଲା ନାହିଁ, କିନ୍ତୁ ତା'ର ଏଭଳି ଦୁଃସାହସ ଯୋଗୁଁ ରାଜା ବହୁତ ରାଗିଗଲେ ଓ ସ୍ୱୟଂ ତାକୁ ଧରିବା ଲାଗି ପ୍ରଯତ୍ନ ଆରମ୍ଭ କଲେ। ଡାକୁ ମାନସିଂ କେଉଁ ବଣରେ ରହେ ସେ କଥା ସେ ନିଜର ଗୁପ୍ତଚରମାନଙ୍କଠାରୁ ବୁଝିଲେ। ସେ ନିଜେ ଘୋଡ଼ା ଚଢ଼ି ବଣ ଆଡ଼େ ଚାଲିଲେ। ବଣ ପାଖରେ କାଠୁରିଆ ଭଳି ଦିଶୁଥିବା ଜଣେ ଲୋକ ସହ ରାଜାଙ୍କର ଭେଟ ହେଲା। କାଠୁରିଆ କହିଲା, ଆପଣ ମହାରାଜାଟି, ଆପଣଙ୍କୁ ଗୋଟାଏ ଗୁପ୍ତଧନର ସନ୍ଧାନ କିପରି ଦେବି ସେଇ କଥା ମୁଁ ଭାବୁଥିଲି। ଅଳ୍ପ ଦୂରରେ ଏ ଯେଉଁ ଗୁମ୍ଫା ଦେଖୁଛନ୍ତି ନା, ତା ଭିତରେ ରହିଛି ବିପୁଳ ସୁନା। ରାଜା କୌତୂହଳୀ ହୋଇ ସେ କାଠୁରିଆ ସହ ଗୁମ୍ଫା ପାଖକୁ ଗଲେ। ସେ ଯେମିତି ଗୁମ୍ଫାରେ ପଶିଛନ୍ତି ସେ ଲୋକ ସେମିତି କୌଶଳରେ ଖଞ୍ଜା ହୋଇଥିବା ଖଣ୍ଡିଏ ପଥର ତଳକୁ ପକାଇ ଦେଇ ଗୁମ୍ଫା ମୁହଁଟାକୁ ବନ୍ଦ କରିଦେଲା। ସେ ଲୋକ ଆଉ କେହି ନୁହେଁ, ସେ ନିଜେ ଡାକୁ ମାନସିଂ ଥିଲା। ରାଜାଙ୍କର ଘୋଡ଼ା ଚଢ଼ି ସେ ନିଜେ ଆସି ପ୍ରାସାଦରେ ପହଞ୍ଚି ରାଜାଙ୍କର ସାନ ଭାଇ ରୁଦ୍ରପାଳକୁ କିଛି ଗୋପନ କଥା କହିବା ନିମନ୍ତେ ପ୍ରାସାଦ ବାହାରେ ଥିବା ଉଦ୍ୟାନ ଭିତରକୁ ନେଇଗଲା ଓ କହିଲା କି, ରାଜା ବଣ ଭିତରେ ଭୀଷଣ ବିପଦରେ ପଡ଼ିଥିଲେ ଓ ସେ ତାଙ୍କୁ ରକ୍ଷା କରିଛି। ରାଜାଙ୍କ ଘୋଡ଼ା ନେଇ ସେ ତାଙ୍କୁ ସାଙ୍ଗରେ ନେଇଯିବାକୁ ଆସିଛି। ରୁଦ୍ରପାଳ ଖୁସି ହୋଇ ନିଜ ହାରଟି ବାହାର କରି ତାକୁ ଦେଲେ ଓ ନିଜେ ଘୋଡ଼ା ବାହାର କରିବାକୁ ଗଲେ। ଡାକୁ ତତ୍କ୍ଷଣାତ୍ ଘୋଡ଼ା ଚଢ଼ି ସେଠାରୁ ପଳେଇଲା। ଡାକୁ ସିଧା ଆସି ପହଞ୍ଚିଲା ସେ ଗୁମ୍ଫା ପାଖରେ। ପଥର ଘୁଞ୍ଚାଇ ଦେଇ ସେ ରାଜାଙ୍କୁ ବାହାର କରି ଆଣିଲା ଓ କହିଲା, ମୁଁ ଆପଣଙ୍କର ସାନ ଭାଇକୁ ଯାଇ ଜଣାଇଲି କି ଆପଣଙ୍କର ମୃତ୍ୟୁ ହୋଇଯାଇଛି ଏବଂ ଏଣିକି ସେ ରାଜା ହେବ। ଆନନ୍ଦରେ ସେ ନିଜର ହାରଟି ମୋତେ ଉପହାର ସ୍ୱରୂପ ଦେଲେ। ରାଜା ଏକଥା ଶୁଣି ପ୍ରଚଣ୍ଡ ଖପା ହୋଇ ସେ ଡାକୁର ଅପରାଧ ଭୁଲି ଯାଇ ସାନ ଭାଇକୁ ଦଣ୍ଡ ଦେବା ନିମନ୍ତେ ଘୋଡ଼ା ଛୁଟାଇ ଆସି ରାଜପ୍ରାସାଦରେ ପହଞ୍ଚିଗଲେ। ଦୈବକୁ ପ୍ରାସାଦ ଆଗରେ ସେଇ ସିଡ଼ିବାଲା ବୁଢ଼ା ତାଙ୍କୁ ଦେଖିଲା, କହିଲା, ମହାରାଜ, ବର୍ତ୍ତମାନଠାରୁ ସୂର୍ଯ୍ୟାସ୍ତ ଭିତରେ ସିଡ଼ିର ବିଶେଷ ଗୁଣ ପ୍ରକଟ ହେବ, ମାସକରେ ଥରେ ଏମିତି ହୁଏ। ବର୍ତ୍ତମାନ ଯାହା ଆପଣଙ୍କର ପ୍ରକୃତରେ ହିତକର ସିଡ଼ି ତାହା ହିଁ ଆପଣଙ୍କୁ ଦେଖେଇଦେବ। ରାଜା ବୁଢ଼ା ସହ ପ୍ରାସାଦ ଭିତରେ ସିଡ଼ି ଥିବା ଘରକୁ ଗଲେ। ବୁଢ଼ାର ନିର୍ଦ୍ଦେଶ ମୁତାବକ ସେ ସିଡ଼ିରେ ଚଢ଼ିଲେ। ତାର ଶେଷ ପାହାଚକୁ ଯିବା ମାତ୍ରକେ ତାଙ୍କ ଆଖି ଆଗରେ ଝଟକି ଉଠିଲା ଗୋଟେ ଅଦ୍ଭୁତ ଦୃଶ୍ୟ। ତାହା ହେଲା ତାଙ୍କର ପିତାଙ୍କର ମୃତ୍ୟୁଶଯ୍ୟା ନିକଟରେ ଘଟିଥିଲା। ପିତା ତାଙ୍କୁ କହୁଥିଲେ, ଜୀବନରେ କେବେ ହେଲେ ନ ବୁଝି ନ ଚିନ୍ତି କିଛି କାମ କରିବୁ ନାହିଁ, ବିଶେଷତଃ ତୋ ସାନ ଭାଇକୁ ସବୁବେଳେ ସ୍ନେହପୂର୍ଣ୍ଣ ଆଖିରେ ଦେଖିବୁ। ରାଜା ସିଡ଼ିରୁ ଅବତରଣ କରି ସାନ ଭାଇକୁ ଭେଟି ତାଠାରୁ ସବୁ କଥା ଶୁଣିଲେ। ସେ ଅଜ୍ଞାନବଶତଃ ତାକୁ ଦଣ୍ଡ ଦେବାକୁ ଯାଉଥିଲେ ଜାଣି ମନେ ମନେ ଗ୍ଲାନି ଅନୁଭବ କଲେ, କିନ୍ତୁ ପରେ ପରେ ସେ ଗୋଟିଏ ଅପ୍ରତ୍ୟାଶିତ କାମ କଲେ। ବୁଢ଼ା ଆଡ଼େ ବୁଲି ପଡ଼ି ସେ କହିଲେ, ତମେ ତମ ସିଡ଼ି ଧରି ଏଇକ୍ଷଣି ଏଠାରୁ ବାହାରି ଯାଅ। ମହାରାଜ, ଇଏ କ'ଣ କହୁଛନ୍ତି? ସିଡ଼ିର ଅଲୌକିକ ଗୁଣ କ'ଣ ଆପଣଙ୍କୁ ବିସ୍ମିତ କରିନାହିଁ? ବୁଢ଼ା ଆଶ୍ଚର୍ଯ୍ୟ ହୋଇ ପଚାରିଲା, ବର୍ତ୍ତମାନ ଯାଉଛ ନା ମରିବ?
ରାଜା ଧମକ ଦେଲେ। ବୁଢ଼ା ସିଡ଼ି ଧରି ପ୍ରାସାଦରୁ ବାହାରିଗଲା। ସଙ୍ଗେ ସଙ୍ଗେ ରାଜା ସେନାପତିଙ୍କୁ ଡାକି ଗୋପନରେ କ'ଣ ନିର୍ଦ୍ଦେଶ ଦେଲେ। ସେନାପତି ତରବରରେ ଯାଇ କେତେଜଣ ସୈନିକଙ୍କ ସହ ଭିନ୍ନ ଭିନ୍ନ ରାସ୍ତାରେ ଘୋଡ଼ା ଛୁଟାଇ ଚାଲିଗଲେ। ବୁଢ଼ା ସିଡ଼ି ସହ ଯେମିତି ଯାଇ ଗୋଟିଏ ନିର୍ଜନ ସ୍ଥାନରେ ପହଞ୍ଚିଛି, ସେମିତି ଡାକୁ ମାନସିଂ ଆସି ତାଠୁ ସିଡ଼ିକୁ ଛଡ଼ାଇ ନେଲା। ସେ ଜାଣିଥିଲା କି ସୂର୍ଯ୍ୟାସ୍ତ ପୂର୍ବରୁ ସିଡ଼ି ତାକୁ କିଛି ନା କିଛି ହିତକର ଜ୍ଞାନ ଦେବ। ସେ ସିଡ଼ିଟିକୁ ନିକଟବର୍ତ୍ତୀ ଗୋଟିଏ ଗଛରେ ଆଉଜେଇ ଶେଷ ପାହାଚକୁ ଚଢ଼ିଯିବା ମାତ୍ରେ ଦେଖିଲା, ଚାରିଆଡ଼େ ଧନୁତିର ଉଦ୍ୟତ କରି ଚାରିଜଣ ସୈନିକ ତାଆଡ଼କୁ ମାଡ଼ି ଆସୁଛନ୍ତି। ସେ ସତରେ ଅନେଇ ଦେଖିଲା ବେଳକୁ ସେନାପତିଙ୍କ ସହ ସୈନିକମାନେ ତାକୁ ଧରିବାକୁ ପ୍ରସ୍ତୁତ ଅଛନ୍ତି। ସେ ପଳାଇବାକୁ ବାଟ ନ ପାଇ ଗଛ ତଳକୁ ଆସି ବୁଢ଼ା ଗୋଡ଼ ତଳେ ପଡ଼ିଯାଇ ତାକୁ ରକ୍ଷା କରିବାକୁ ବିନତି କଲା। ସେନାପତି ଓ ସୈନିକମାନେ ତାକୁ ଆସି ଧରି ନେଇଗଲେ। ତାକୁ ସଙ୍ଗେ ସଙ୍ଗେ ଫାଶୀରେ ଲଟକାଇବା ନିମନ୍ତେ ରାଜାଙ୍କର ନିର୍ଦ୍ଦେଶ ଥିଲା, କିନ୍ତୁ ବୁଢ଼ା କଥାରେ ସେମାନେ ତାକୁ ନେଇ ରାଜାଙ୍କ ପାଖରେ ଛାଡ଼ିଦେଲେ। ମାନସିଂ ଦସ୍ୟୁ ବୃତ୍ତି ଛାଡ଼ି ରାଜାଙ୍କ ପାଖରେ ଚାକିରି କଲା। ରାଜା ବୁଢ଼ାକୁ ବହୁତ ପୁରସ୍କାର ଦେଲେ ଓ ହସି ହସି କହିଲେ, ତୁମକୁ ସେଦିନ କାହିଁକି ତଡ଼ିଥିଲି ବୁଝିଲ ତ। ବୁଢ଼ା ମନେ ମନେ ରାଜାଙ୍କର ପ୍ରଶଂସା କଲା। ସିଡ଼ି ସହ ତାକୁ ଏକୁଟିଆ ଦେଖିଲେ ମାନସିଂ ନିଶ୍ଚିତ ଆସି ପହଞ୍ଚିବ, ଓ ରାଜା ଏହା ଜାଣି ମାନସିଂଙ୍କୁ ଧରିବା ନିମନ୍ତେ ତାକୁ ତଡ଼ି ଦେଇଥିଲେ। ମାନସିଂ ଯେ ଖାଲି ଦସ୍ୟୁ ହିସାବରେ ଭୀଷଣ ଥିଲା ତା ନୁହେଁ, ତା'ର ମାରାତ୍ମକ ବୁଦ୍ଧି ଯୋଗୁଁ ରାଜା ଆଉ ତାଙ୍କର ସାନ ଭାଇଙ୍କ ଭିତରେ ମନାନ୍ତର ସୃଷ୍ଟି କରିବାକୁ ବସିଥିଲା।